କରିଦିଅ ମତେ ସାଇଁ। ଏଡ଼େ ଝଙ୍କାଳିଆ ବର ଗଛଟିଏ ନ କରିଲେ ପଛେ ନାହିଁ। ଛୋଟ ହେଲେ ହେଉ ତୁଳସୀ ଗଛଟେ କରିଦିଅ ମତେ ସାଇଁ। ମାଟି ଚଉରାରେ ଶୋଭା ପାଉଥାଏ ଦାଣ୍ଡ ଅଗଣାରେ ଥାଇ। ଦିଅଙ୍କର ପାଶେ ଲାଗି ହୁଏ ନିତି ସୋହାଗ ଆଦର ପାଏ। ଏଡ଼େ ବଡ଼ ଜୀବ ହାତୀଟିଏ ମତେ ନ କରିଲେ ପଛେ ନାହିଁ। ଛୋଟ ହେଲେ ହେଉ ମହୁମାଛିଟିଏ କରିଦିଅ ମତେ ସାଇଁ। ଫୁଲ ପାଶେ ଯାଇ ଗୁଣୁ ଗୁଣୁ ଗାଇ ଆହାରି ଆଣେ ମୁଁ ମଧୁ। ପରହିତ ଲାଗି ବିରତିକୁ ଜଗତକୁ କରେ ବନ୍ଧୁ। ଏଡ଼େ ମନୋହର ପଳାଶ ଫୁଲଟି ନ କରିଲେ ପଛେ ନାହିଁ। ଛୋଟ ହେଲେ ହେଉ ଗଙ୍ଗଶିଉଳିଟେ କରିଦିଅ ମତେ ସାଇଁ। ସଞ୍ଜରେ ଫୁଟି ମୁଁ ସକାଳକୁ ଝରେ ମୁଖେ ଉକୁଢାଇ ହାସ। ହରେ ଜନ ମନ ମଧୁର ମହକେ ଚହଟାଇ ଚଉପାଶ। ଏଡ଼େ ସୁବିଶାଳ ସାଗର ପଛକେ ନ କରିଲେ ମତେ ନାହିଁ। ଛୋଟ ହେଲେ ହେଉ ଟିକି ଝରଣାଟେ କରିଦିଅ ମତେ ସାଇଁ। କୁଳୁ କୁଳୁ ଗୀତ ଗାଇ ଦିବାନିଶି ବିରତି ଶୀତଳ କୁଳୁ କୁଳୁ ଗୀତ ଗାଇ ଦିବାନିଶି ଡେଇଁ କେତେ ଗିରିବନ ଭିତରି ଶୀତଳ ମଧୁର ଜଳ ମୁଁ ତ ଶୋଷିବି ଜନ ମନ। ଏଡ଼େ ମନଲୋଭା ପୁନେଇ ଜନମୁ ନହେଲେ ପଛକେ ନାହିଁ। ଛୋଟ ହେଲେ ହେଉ ମାଟି ଦୀପଟିଏ କରିଦିଅ ମତେ ସାଇଁ। ଜଳି ଜଳି ଯାଉ ସଳିତାଟି ମୋର ଅନ୍ଧାରେ ଆଲୋକ ଦେଇ। ପରହିତ ଲାଗି ଜୀବନଟା ଦିଏ ଜଗତରେ ଧନ୍ୟ ସେହି।